ଜୟ ଶ୍ରୀରାମ। ଆମେ ବିଗତ ଅଧ୍ୟାୟରେ ମହାରାଜା ଦଶରଥ ଏବଂ ତାଙ୍କ ରାଜ୍ୟ ଶାସନ ବିଷୟରେ ଆଲୋଚନା କରିଥିଲୁ। ରାମାୟଣର ଆଦ୍ୟ କାଣ୍ଡ ଅନ୍ତର୍ଗତ ମହାରାଜା ଦଶରଥଙ୍କର ବିବାହ ବିଷୟରେ ଆଜି ଆମେ ଆଲୋଚନା କରିବା। ସମୟ ଗଡ଼ି ଚାଲିଥାଏ। ମହାରାଜା ଦଶରଥଙ୍କର କୀର୍ତ୍ତି ପୃଥିବୀର ଚାରିଆଡ଼େ ପ୍ରଚାରିତ ହୋଇଯାଇଥାଏ। ଦିନେ ରାଜା ବାହା ହେବା ପାଇଁ ଚିନ୍ତା କଲେ। ସଂଯୋଗ ବଶତଃ ସେହି ସମୟରେ ଅଯୋଧ୍ୟା ଠାରୁ ଦୂରରେ କୋଶଳ ନାମକ ଗୋଟିଏ ରାଜ୍ୟ ଥିଲା। କୋଶଳ ରାଜାଙ୍କର ଗୋଟିଏ ସୁନ୍ଦରୀ ଝିଅ ଥିଲେ। ତାଙ୍କ ନାମ ହେଉଛି କୌଶଲ୍ୟା। ସେ ରୂପରେ ଯେମିତି, ଗୁଣରେ ସେମିତି। ଝିଅର ବିବାହ ଯୋଗ୍ୟ ହେବା ଦେଖି ରାଜା ଅନ୍ୟ ରାଜାମାନଙ୍କର ଚିତ୍ରପଟ ଅଣାଇଲେ। ସେ ନିଜ ସ୍ତ୍ରୀ ଓ ଝିଅଙ୍କ ସାଙ୍ଗରେ ଚିତ୍ରପଟ ସବୁ ଦେଖିଲେ। ଏହି ଚିତ୍ରପଟ ମାନଙ୍କ ମଧ୍ୟରୁ ସେ ମହାରାଜା ଦଶରଥଙ୍କର ଚିତ୍ରପଟକୁ ପସନ୍ଦ କଲେ। ସେ ତାଙ୍କ ରାଜ ପୁରୋହିତକୁ ଡକେଇଲେ ଏବଂ କହିଲେ, "ଅଯୋଧ୍ୟା ଯାଇ ଆମର ଝିଅର ବାହାଘର ପ୍ରସ୍ତାବ ମହାରାଜା ଦଶରଥଙ୍କ ପାଖରେ ଦେବେ। ମହାରାଜା ଦଶରଥଙ୍କୁ କହିବେ ଯେ ଆମ୍ଭେ ଆମ ଝିଅକୁ ତାଙ୍କ ସହିତ ବାହା ଦେବାକୁ ସ୍ଥିର କରିଛୁ।" ଏହା ଶୁଣି ରାଜପୁରୋହିତ ଅଯୋଧ୍ୟା ଗଲେ। ସେ ଅଯୋଧ୍ୟାରେ ପହଞ୍ଚିବା କ୍ଷଣି ତାଙ୍କୁ ରାଜ ଦରବାରକୁ ପାଛୋଟି ନିଆଗଲା। ମହାରାଜା ଦଶରଥ ସିଂହାସନରେ ବସିଥାନ୍ତି। ପାଖରେ ଥାନ୍ତି ପାତ୍ର ମନ୍ତ୍ରୀଗଣ। ରାଜ ଦରବାରରେ ପୁରୋହିତଙ୍କୁ ଉଚିତ ସମ୍ମାନ ଦିଆଗଲା। ଏହାପରେ ମହାରାଜା ଦଶରଥ ପଚାରିଲେ, "ଆପଣ ଏଠାକୁ ଆସିବାର କାରଣ କଣ?" ଏହା ଶୁଣି ପୁରୋହିତ କହିଲେ, "ମୁଁ ହେଉଛି କୋଶଳ ଦେଶର ରାଜ ପୁରୋହିତ। ଆମ ରାଜାଙ୍କର ଗୋଟିଏ ଝିଅ ଅଛନ୍ତି। ତାଙ୍କ ନାମ ହେଉଛି କୌଶଲ୍ୟା। କୌଶଲ୍ୟା ଦେଖିବାକୁ ଯେମିତି ସୁନ୍ଦର, ଗୁଣରେ ମଧ୍ୟ ସେମିତି ସୁନ୍ଦର। ତାଙ୍କର ବର୍ତ୍ତମାନ ବିବାହ ଯୋଗ୍ୟ ବୟସ ହେଇଯାଇଛି। ଆମ ରାଜା ଚାହୁଁଛନ୍ତି ସେ ତାଙ୍କ ଝିଅକୁ ଆପଣଙ୍କ ସାଙ୍ଗରେ ବାହା ଦେବା ପାଇଁ। ଯଦି ଆପଣ ରାଜି ହେବେ, ତାହେଲେ ବାହାଘରଟି ଅତି ସୁରୁଖୁରୁରେ ହୋଇଯିବ।" ପୁରୋହିତଙ୍କ ପ୍ରସ୍ତାବକୁ ମହାରାଜା ଦଶରଥ ଗ୍ରହଣ କଲେ ଓ ବାହା ହେବା ପାଇଁ ନିଜର ସହମତି ପ୍ରକାଶ କଲେ। ତାପରେ ମହାରାଜା ନିଜର ସୈନ୍ୟ ସାମନ୍ତ ଧରି ରଥରେ ଚଢ଼ି କୋଶଳ ରାଜ୍ୟ ଅଭିମୁଖେ ବାହାରିଲେ। ରାଜା ଦଶରଥ ଯେତେବେଳେ କୋଶଳରେ ପହଞ୍ଚିଲେ, କୋଶଳର ରାଜା ତାଙ୍କୁ ସମ୍ମାନର ସହିତ ନିଜ ଅତିଥି ଭବନକୁ ପାଛୋଟି ନେଲେ। ତାଙ୍କୁ ସେଠାରେ ରଖାଗଲା। ତାଙ୍କର ଅତିଥି ସତ୍କାର କରାଗଲା ଏବଂ ଏକ ଶୁଭ ଦିନ ଦେଖି ରାଜା ଦଶରଥଙ୍କ ସହିତ କୌଶଲ୍ୟାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ବିବାହ ବହୁତ ଧୁମଧାମରେ ହେଲା। ବାହା ହେଲା ପରେ ରାଜା ଦଶରଥ ସେଠାରେ କିଛି ଦିନ ରହିଲେ। ଏହାପରେ କୋଶଳ ରାଜା ନିଜ ଜ୍ୱାଇଁ ଓ ଝିଅକୁ ଅନେକ ଧନରତ୍ନ ଦେଇ ବିଦାୟ ଦେଲେ। ତାପରେ ମହାରାଜା ଦଶରଥ ନିଜ ପତ୍ନୀ କୌଶଲ୍ୟାଙ୍କୁ ସାଙ୍ଗରେ ଧରି ଅଯୋଧ୍ୟା ଫେରି ଆସିଲେ। ଅଯୋଧ୍ୟାରେ ପହଞ୍ଚି ଦେଖିଲେ, ଅଯୋଧ୍ୟାବାସୀ ବହୁତ ଖୁସି ଅଛନ୍ତି, କାରଣ ସେମାନେ ତାଙ୍କ ନୂଆ ରାଣୀ ପାଇଯାଇଥିଲେ। ଏହାପରେ ରାଜା ଦଶରଥ ନିଜ ରାଣୀ କୌଶଲ୍ୟାଙ୍କ ସହିତ ନଅରକୁ ଗଲେ ଏବଂ ସୁଖରେ କାଳାତିପାତ କଲେ। ପରବର୍ତ୍ତୀ କଥା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏତିକି କହି ରହୁଛି। ନମସ୍କାର।